ଗଣମାଧ୍ୟମର ବନ୍ଧୁମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ଓଡ଼ିଶାବାସୀଙ୍କୁ ମନେ ପକାଇ ଦେବାକୁ ଚାହେଁ, 2017 ଜୁନ ମାସରେ ଘୋଷଣା କରିକି କହିଥିଲେ ପିସି ରାଜ ବନ୍ଦ ଓଡ଼ିଶାରେ, ପିସି ରାଜ ବନ୍ଦ କୋଉ ଜାଗାରେ ପିସି ନିଆଯାଇ ପାରିବ ନାହିଁ, ଏଇଟା କଂଗ୍ରେସର କଥା ନଥିଲା, ଏଇଟା କଥା ଥିଲା। ତଦନୁସାରେ ଆସେମ୍ବଲି ଭିତରେ ଜୁନ 18 ତାରିଖରେ ତତ୍କାଳୀନ ଯିଏ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ସ୍ୱର୍ଗତ ପ୍ରଦୀପ ମହାରଥୀ, ସିଏ ଆସେମ୍ବଲି ଭିତରେ ବିଧାନସଭା ଭିତରେ କହିଲେ ତାକୁ ଆମେ କାର୍ଯ୍ୟକାରୀ କରିଛୁ ଏବଂ 258 ଜଣ ଏମ୍ପ୍ଲୟିଜ କର୍ମଚାରୀ ଏବଂ ଅଫିସର ମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ। ଏବଂ ଏଭଳି ଭାବରେ ପ୍ରଚାର କରାଗଲା ଯେଭଳି ଯେ ଓଡ଼ିଶାରେ ପିସି ରାଜ ବନ୍ଦ ହେଲା। 2024 ବେଳକୁ ଯଦି ଦେଖିବା ଆମେ, ପଛକୁ ଯଦି ଅନେଇବା, ଆଜି ଯଦି ଦେଖିବା, ତେବେ ପଞ୍ଚାୟତଠୁ ଆରମ୍ଭ କରିକି ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ, ତୃତୀୟ ମହଲା ପର୍ଯ୍ୟନ୍ତ ସବୁ ଜାଗାରେ ପିସି, ଏବଂ ସେ ପିସିର ପରିମାଣ ହାରାହାରି 30%। ସେଇଥିପାଇଁ କଂଗ୍ରେସ କହିବାକୁ ଚାହେଁ 30% ପିସି ସରକାର। ଗୋଟେ ଉଦାହରଣ ଦେଲେ ଆପଣମାନେ ବେଶ ଜାଣିପାରିବେ, ବଜେଟ୍ ଅଟକଳ କେତେ, 3,397 କୋଟି ଟଙ୍କା, 3,397 କୋଟି ଟଙ୍କା ସରକାର ଆମ ଓଡ଼ିଶା ଯୋଜନାରେ କାର୍ଯ୍ୟକାରୀ କରୁଛନ୍ତି, ବିଭିନ୍ନ ପ୍ରକଳ୍ପ ଇମ୍ପ୍ଲିମେଣ୍ଟ କରୁଛନ୍ତି। ତାର ଯଦି 30% ଆପଣ ଧରିବେ, 30% ଧରିବେ, ସିଏ ହବ ପାଖାପାଖି 1,019 କୋଟି ଟଙ୍କା। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମୁଁ ଦେଖାଇବାକୁ ଚାହେଁ ଆପଣମାନଙ୍କୁ ମଧ୍ୟ କିଛି ଫଟୋ। ପ୍ରକଳ୍ପ ହେଇ ନାହିଁ, ପୁରୁଣା ପ୍ରକଳ୍ପ ହେଇଛି ବା କିଛି ବିଲ୍ଡିଂ ହେଇଛି, ମନ୍ଦିର ହେଇଛି, ତା ଆଗରେ ବର୍ତ୍ତମାନ ଫଳକ ଲଗାଇ ଦେଉଛନ୍ତି, ଲଗାଇ ଦେଇକି ଟଙ୍କା ହଡପ କରି ନେଉଛନ୍ତି। କଂଗ୍ରେସ କହିବାକୁ ଚାହେଁ ଯେ ଏଇ ଯୋଉ ପିସି କାରବାର ହଉଛି, ପଞ୍ଚାୟତରେ କାମ ନ କରି ଯେଉଁ ବିଲ୍ ଉଠା ହଉଛି, ଇଏ ହଉଛି ଫଣ୍ଡ ଆଦାୟର ଗୋଟେ ବାଟ, ଏକଥା ଆମେ କହିବାକୁ ଚାହୁଁ। ଦ୍ୱିତୀୟ କଥା, ଯେତେ ସବୁ ବାହାର କଣ୍ଟ୍ରାକ୍ଟରକୁ ଆଣିକି ବଡ଼ ବଡ଼ ପ୍ରକଳ୍ପ କରାଉଛନ୍ତି, ଆଜି ଆଶ୍ଚର୍ଯ୍ୟ ହଉଛୁ ଆମେ, ଏପରିକି ବାହାର କଣ୍ଟ୍ରାକ୍ଟର ମାନେ ଖାଲି ବଡ଼ କାମ ନୁହଁ, ଛୋଟ କାମ କରିବା ପାଇଁ ମଧ୍ୟ ପଞ୍ଚାୟତରେ ନାଇଁ ଡେରା ପକାଇଲେଣି, ପଞ୍ଚାୟତରେ ସେମାନେ କାମ କରୁଛନ୍ତି। ଏବଂ ଯେତେ ସବୁ ବଡ଼ ପ୍ରକଳ୍ପ ସବୁ ହଉଛି, ସେଠି ଯୋଉ ପରସେଣ୍ଟେଜ ନିଆ ହଉଛି, ପିସି ନିଆ ହଉଛି, ଇଏ ସିଧା ତାକୁ କିଏ ଡିଲ୍ କରୁଛନ୍ତି, ସ୍ପଷ୍ଟ ଭାବରେ ଆମେ କହିବାକୁ ଚାହୁଁ, ଓଡ଼ିଶାବାସୀଙ୍କ ଆଗରେ ଜଣାଇବାକୁ ଚାହୁଁ, ଏଥିରେ ମହୋଦୟଙ୍କର ହାତ ଅଛି ଏବଂ ସିଏ ପିସି କାରବାରରେ ସିଏ ଲିପ୍ତ ଅଛନ୍ତି। ଆମେ ଯୋଉ ଅଭିଯୋଗ ଆଣୁଛୁ ଯେ ତୁମ ସରକାର ହଉଛି 30% ପିସିର ସରକାର, ତମର ଯଦି ସତ୍ସାହସ ଅଛି, ଆମେ ପ୍ରଶ୍ନ କରିବାକୁ ଚାହୁଁ, ଯଦି ସତ୍ସାହସ ଅଛି କୁହ ଆସିକି ଗଣମାଧ୍ୟମ ସାମ୍ନାରେ ଯେ ଯୋଉ 3,397 କୋଟି ଟଙ୍କା ଖର୍ଚ୍ଚ ହଉଛି, ସ୍କୁଲ ମାଧ୍ୟମରେ ଯୋଉ 1,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଇଛି, ସେଥିରେ ପିସି କାରବାର ହେଇ ନାହିଁ, ଏ କଥା ଗଣମାଧ୍ୟମ ଆଗରେ କୁହନ୍ତୁ। ଇଏ ଆମେ ତାକୁ ଚ୍ୟାଲେଞ୍ଜ ଦେବାକୁ ଚାହୁଁ, ଆହ୍ୱାନ ଦେବାକୁ ଚାହୁଁ।